ଛାତ୍ରୀ ନବ ଦାସ ହତ୍ୟା ମାମଲା ଆଉ ଚାରି ଦିନ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସ, ସେପଟେ ତଦନ୍ତ ତଦାରଖ କରୁଥିବା ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅଭିଯୁକ୍ତ ଗୋପାଳଙ୍କର ହେଲା ସାଇକୋଲୋଜିକାଲ ଟେଷ୍ଟ, ହ୍ୟାଣ୍ଡରାଇଟିଂ ଟେଷ୍ଟ ପାଇଁ ଗଲା ମିଳିଥିବା କାଗଜ ଟୁକୁଡ଼ା। ସୁପ୍ରିମକୋର୍ଟରେ ପାଞ୍ଚ ନୂଆ ବିଚାରପତି ନିଯୁକ୍ତ। ସୁପ୍ରିମକୋର୍ଟଙ୍କ ଚେତାବନୀ ପରେ ଚବିଶ ଘଣ୍ଟା ଭିତରେ ନିଯୁକ୍ତିକୁ ଅନୁମୋଦନ ଦେଲା କେନ୍ଦ୍ର। ସୋମବାର ନେବେ ଶପଥ। କେନ୍ଦ୍ର ଆଇନମନ୍ତ୍ରୀ କହିଲେ କେହି କାହାରିକୁ ଦେଇପାରିବେନି ଚେତାବନୀ। ସ୍କୁଲ ପିଲାଙ୍କ ସହ 5T ସଚିବ ଭିକେ ପାଣ୍ଡିଆନ ବାସ୍କେଟବଲ୍ ଖେଳିଲେ, ପିଲାଙ୍କ ପ୍ରକଳ୍ପ ଦେଖିଲେ, ସେଲ୍ଫି ଉଠାଇଲେ। କୋରାପୁଟ ଗସ୍ତରେ ଯାଇ 5T ସଚିବ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ସମୀକ୍ଷା।